ବାଲେଶ୍ୱର ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଭୋଗ୍ରାଇ ତହସିଲଦାର ସନତ କୁମାର ନାୟକଙ୍କ ତହସିଲ କର୍ମଚାରୀମାନଙ୍କ ପ୍ରତି ଦୁର୍ବ୍ୟବହାର ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ପ୍ରତିବାଦରେ ସମୂହ ତହସିଲ କର୍ମଚାରୀମାନଙ୍କ ତରଫରୁ କଲମ ଛାଡ଼ ଆନ୍ଦୋଳନ ଦିଆଯାଇଥିଲା। ହଁ, ମୁଁ କାଲି ମିଟିଂ ଯାଇଥିଲି ସନ୍ଧ୍ୟାରେ, ଆସିଲି ଆଜି ସକାଳୁ ଆସିଲା ସମୟରେ ଅଫିସରେ ସେମାନେ ଧାରଣାରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା ହେଇନି। ଏବେ ଆଲୋଚନା ହେଲା ପରେ କ'ଣ ହେଇଛି ତାଙ୍କୁ ବୁଝିକି ଡିସ୍କସନ୍ କରିବା। ବ୍ରହ୍ମପୁରର ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି, ସେଥିପାଇଁ ପୁଣି ଚଳଚଞ୍ଚଳ ହୋଇଉଠିଛି ରେଶମ ନଗରୀ। ରୀତିନୀତି ଅନୁଯାୟୀ ଯାତ୍ରାର ଆୟୋଜକ ତଥା ମା ସାନ୍ତାଣୀଙ୍କ ପିତା ପାତାଳୁ ଦୁର୍ଗାପ୍ରସାଦ ଦେଶୀ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସଭା କରାଯିବା ସହ ଯାତ୍ରା ତାରିଖ ଘୋଷଣା କରାଯାଇଥିଲା। ପରେ ଦେଶୀ ବେହେରାଙ୍କ ନିର୍ଦ୍ଦେଶକ୍ରମେ ପୃଷ୍ଟି ବଂଶର ଦାୟଦ ନୀଳମଣି ପୃଷ୍ଟି ଶୁଭଖୁଣ୍ଟି ନେଇ ମାଙ୍କ ମନ୍ଦିରକୁ ପଟୁଆର ସହ ଯାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଲା ପରେ ମାଙ୍କ ଆଜ୍ଞା ହୋଇ ପୁଣି ଶୁଭଖୁଣ୍ଟିକୁ ଆଣି ଦେଶୀ ବେହେରାଙ୍କ ଗୃହ ସମ୍ମୁଖ ତଥା ମାଙ୍କ ଅସ୍ଥାୟୀ ପୀଠ ଦେଶୀ ବେହେରା ସାହିରେ ସ୍ଥାପନ କରାଯାଇଥିଲା। ଧରାକୋଟ ପଞ୍ଚାୟତ ଅନ୍ତର୍ଗତ ଗଡ଼ ଦାମୋଦରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 101ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ଏବିଇଓ ବାସୁଦେବ ନାୟକ, ସିଆର୍ସିସି ରଞ୍ଜନ କୁମାର ବେହେରା, କୁଲ ସଭାପତି ଦିଲୀପ ଗୌଡ଼, ପବିତ୍ର କୁମାର ତ୍ରିପାଠୀ, ଶିକ୍ଷୟତ୍ରୀ ପ୍ରଜ୍ଞା ପ୍ରକାଶିନୀ ପଟ୍ଟନାୟକ, ନମିତା ଦାସ, ସ୍କୁଲର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଧରାକୋଟ ବ୍ଲକ ଅନ୍ତର୍ଗତ ବାହାରପୁର ପଞ୍ଚାୟତରେ କେନ୍ଦୁପଲ୍ଲୀ ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା ରାମାୟଣ ନାଟକ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ବାହାରପୁର ସରପଞ୍ଚ ପ୍ରସନ୍ନ ପ୍ରଧାନ, ବିନାୟକ ତ୍ରିପାଠୀ, ଭଜରାମ ସ୍ୱାଇଁ, ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାରିଗଦା ନିକଟରେ କଂଗ୍ରେସର ଯୁବ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା, ଜିଲ୍ଲା ସଭାପତି ଚିନ୍ମୟ ବେହେରା, ଯୁବ ସଭାପତି ସତ୍ୟ ପରିଡ଼ା, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ମଙ୍ଗୁଳି ବେହେରାଙ୍କ ସହିତ ରାଜ୍ୟ କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଉପସ୍ଥିତ ଥିଲେ। କେନ୍ଦ୍ରରେ ମୋଦି ସରକାର 2014 ଯେତେବେଳେ ଶାସନକୁ ଆସିଲେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ ଏବଂ ସେହି ସମୟରେ ନବୀନ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 2 ଲକ୍ଷ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ। ହେଲେ ଆଜି ଯାଏଁ ଜଣେ ହେଲେ ଯୁବକଙ୍କୁ ନା କେନ୍ଦ୍ର ସରକାର ନିଯୁକ୍ତି ଦେଇପାରିଲେ ନା ରାଜ୍ୟ ସରକାର ଜଣକୁ ନିଯୁକ୍ତି ଦେଲେ। ପାରାଦୀପର ଅଏଲ୍ ରିଫାଇନାରୀ ଖୋଲିଲା କେନ୍ଦ୍ରାପଡ଼ାରେ, ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଯାଉଛି, ହେଲେ ଜଣେ ବି କେନ୍ଦ୍ରାପଡ଼ାର ଯୁବକ ନିଯୁକ୍ତି ପାଇନାହାନ୍ତି। ଏମିତି ଅନେକ କଥା କହି ରଣହୁଙ୍କାର ଦେଇଛନ୍ତି କଂଗ୍ରେସର ନେତାମାନେ। ତେବେ ଆଜିର ଏହି ଯୁବଗର୍ଜନ ସମାବେଶ ପ୍ରମାଣ କରିଛି ନବୀନ ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରଣା କରିଛନ୍ତି। ଆଗାମୀ ନିର୍ବାଚନରେ ଏହି ଜନଗର୍ଜନ ଜନାଦେଶରେ ପରିଣତ ହେବ ବୋଲି କହିଛନ୍ତି ସତ୍ୟପ୍ରକାଶ ନାୟକ। ଏ ଯୁବଗର୍ଜନ ସମାବେଶର ଏଇ ଉପସ୍ଥାନ ଦର୍ଶାଉଛି କି ନବୀନ ବାବୁଙ୍କର ବିଜୁ ଜନତା ଦଳ ସରକାର ଯୁବକମାନଙ୍କ ସହ ପ୍ରତାରଣା କରିଛନ୍ତି, ଏମାନେ ମହିଳାମାନଙ୍କ ସହ ପ୍ରତାରଣା କରିଛନ୍ତି, ସାଧାରଣ ଲୋକଙ୍କୁ ଯାହା ଦେବା କଥା ସର୍ବନିମ୍ନ ସୁବିଧା ଦେଇନାହାନ୍ତି, ଶିକ୍ଷା ଦେଇନାହାନ୍ତି, ସ୍ୱାସ୍ଥ୍ୟ ସୁବିଧା ଦେଇନାହାନ୍ତି, ଏମାନେ ଚାଷୀମାନଙ୍କୁ ଲୁଟିଛନ୍ତି, ଏମାନଙ୍କୁ ସେମାନଙ୍କର ସର୍ବନିମ୍ନ ଯେଉଁ MSP ପ୍ରାଇସ୍ ନ ଦେଇକି କାଳିଆ ଯୋଜନା ନାଁରେ ଇଏ ଚାଷୀମାନଙ୍କୁ ଭଣ୍ଡୁଛନ୍ତି। ଇଏ ସମଗ୍ର ଲୋକଙ୍କର ଆକ୍ରୋଶ ଦର୍ଶାଉଛି କି ନବୀନ ବାବୁଙ୍କ ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛି